ପିଲାମାନେ ଆଜି ତୁମମାନଙ୍କ ପାଇଁ ନେଇ ଆସେ ଏକ ସୁନ୍ଦର ଦୁଃଖଦାୟକ ଗପଟିଏ। ଗପଟିର ନାଁ ହେଉଛି ମାନବିକତାର ପ୍ରତୀକ। ଚାଲ ଷ୍ଟାର୍ଟ କରିବା ଗପଟି। ଶୁଣ, ଏକ ଘଞ୍ଚ ଜଙ୍ଗଲ ନିକଟରେ ରଘୁନାଥ ନାମକ ଜଣେ ଗରିବ ଲୋକଟିଏ ବାସ କରୁଥିଲା। ସେ ଜଙ୍ଗଲରୁ କାଠ ଆଣି ନିଜ ଜୀବିକା ଚଳାଉଥିଲା। ଦିନେ ସେ ଜଙ୍ଗଲ ଭିତରୁ ଯାଉଥିବା ବେଳେ ଏକ ଛୋଟ ବାଘ ଛୁଆଟିକୁ ଦେଖିଲା। ଛୁଆଟି ଭୟରେ କାନ୍ଦୁଥିଲା। ତାର ମା କେଉଁଠି ଯାଇଥିଲା କିଛି ଜଣା ନଥିଲା। ରଘୁନାଥ ମନରେ ଦୟା ଆସିଲା। ସେ ଛୁଆଟିକୁ ଘରକୁ ନେଇ ଆସିଲା ଏବଂ ତାହାର ନାମ ଦେଲା ନନ୍ଦନ। ସେ ଛୁଆ ବାଘଟିକୁ ଦୁଧ ଖାଦ୍ୟ ଦେଇ ସେ ନନ୍ଦନକୁ ସନ୍ତାନ ପରି ପାଳିଲା। ଦିନେ ନନ୍ଦନ ବଡ଼ ହେଲା। ସେ ଏକ ଶକ୍ତିଶାଳୀ ବାଘ ହୋଇଗଲା। ସେ ନନ୍ଦନକୁ ଆଜି ବି ଛୋଟ ଛୁଆ ପରି ଆଚରଣ କରୁଥିଲା। ଗାଁ ଲୋକ କହୁଥିଲେ ବାଘକୁ ଘରେ ରଖିବା ଠିକ୍ ନୁହେଁ, କିନ୍ତୁ ରଘୁନାଥ କହୁଥିଲା ସେ ମୋ ପୁଅ ପରି। ଦିନେ ନନ୍ଦନ ଜଙ୍ଗଲକୁ ଦେଖି ବାରମ୍ବାର ଗର୍ଜନ କରିବାକୁ ଲାଗିଲା। ତାହାର ଆଖିରେ ଜଙ୍ଗଲର ଡାକ ଥିଲା। ରଘୁନାଥ ବୁଝିଗଲା ଯେ ନନ୍ଦନର ସ୍ଥାନ ହେଉଛି ଘର ନୁହେଁ, କେବଳ ଜଙ୍ଗଲ। ଶେଷରେ ଦୁଃଖ ମନରେ ସେ ନନ୍ଦନକୁ ଜଙ୍ଗଲ ପାଖକୁ ନେଇଗଲା। ନନ୍ଦନ ଥରେ ପଛକୁ ଘୁରି ରଘୁନାଥକୁ ଦେଖିଲା। ଆଖିରେ କୃତଜ୍ଞତା ଓ ମମତା ଥିଲା। ପରେ ସେ ଧୀରେ ଧୀରେ ଜଙ୍ଗଲ ଭିତରକୁ ଚାଲିଗଲା। ରଘୁନାଥ ଆଖିରେ ଲୁହ ଝରାଇ ଦେଇ କହିଲା, ଯାରେ ନନ୍ଦନ, ତୋ ନିଜ ଘରକୁ ଯା। ମୋ ପାଖରେ ରହିବା ତାର ଉଚିତ ମନେ ହେଉନି। ସେହିଦିନରୁ ରଘୁନାଥ ଏକା ହୋଇଗଲା, କିନ୍ତୁ ତାଙ୍କ ମନରେ ଗର୍ବ ଥିଲା। ସେ ଜଙ୍ଗଲ ଏକ ମୁକ୍ତ ବାଘ ଫେରାଇ ଦେଇଛନ୍ତି। ପିଲେ ଭାବିଲ, ତୁମେ ଯଦି ଗୋଟିଏ ପଶୁ ହଉ କିମ୍ବା ପକ୍ଷୀ ହଉ, ତାକୁ ଅତି ସ୍ନେହ ଆଦର ଶ୍ରଦ୍ଧାର ପାଳିଥିବ, ଛୋଟ ବେଳରୁ ପାଳି ବଡ଼ କରିଥିବ, ଶେଷରେ ତୁମକୁ ଛାଡ଼ିଯିବେ, ତୁମମାନଙ୍କୁ କିପରି ଲାଗିବ? ତୁମମାନଙ୍କୁ କିପରି ଅନୁଭବ କରିବ? ଏହା ଏକ ଦୁଃଖଦାୟକ ଘଟଣାଟି। ତ ଏଥିରୁ ଆମେ କ'ଣ ଶିକ୍ଷା ପାଇଲୁ? ପ୍ରେମରେ ପାଳିଥିଲେ ବି ପ୍ରତ୍ୟେକଙ୍କର ନିଜ ନିଜ ସ୍ୱାଭାବିକ ଜଗତ ରହିଛି। ହଁ କି ନା ପିଲାମାନେ? ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ଜଣାଇବେ। ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।